ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ମାସକୁ ସାଧାରଣତଃ ବର୍ଷା ଋତୁ କୁହାଯାଏ। ବର୍ଷା ଋତୁ ଇଂରାଜୀ ଜୁନ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୁଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ଋତୁରେ ପ୍ରଚୁର ପରିମାଣରେ ବର୍ଷା ହୁଏ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାୟ ଲେଖିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ବର୍ଷା ଋତୁରେ ଧରଣୀ ରାଣୀ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହୋଇଥାଏ। ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ ଓ ଇନ୍ଦ୍ରଧନୁ ଆକାଶରେ ପଡ଼ିଥାଏ। ବର୍ଷା ଋତୁରେ ଗହ୍ମା ପୂର୍ଣ୍ଣିମା, ରଥଯାତ୍ରା, ଜନ୍ମାଷ୍ଟମୀ ଇତ୍ୟାଦି ପର୍ବ ପାଳନ କରାଯାଏ। ମାଳତୀ, କେତକୀ, କିଆ ଇତ୍ୟାଦି ଫୁଲ ଏହି ଋତୁରେ ଫୁଟେ। ଏହି ଋତୁରେ ପ୍ରାକୃତିକ ପରିବେଶ ସୁନ୍ଦର ଲାଗେ।